ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନ୍ଫୋରେ। ତ ଦେଖନ୍ତୁ, ଆଜି ଏଏମ୍ପି CBT 1 ର ଫଳାଫଳ ଘୋଷଣା ହୋଇସାରିଛି। ତ ନିଜର ସ୍କୋର କେମିତି ଚେକ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଇ ଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ଇଏ ଆପଣଙ୍କର ରହୁଛି, ଆପଣ ଗୁଗୁଲକୁ ଚାଲି ଯାଆନ୍ତୁ। ଗୁଗୁଲରେ ଆପଣ ଟାଇପ୍ କରନ୍ତୁ RRB ଭୁବନେଶ୍ୱର, RRB ଭୁବନେଶ୍ୱର ଆପଣଙ୍କର ଆସିଯିବ, ତାକୁ ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ଏଠି କ୍ଲିକ୍ କରନ୍ତୁ। ଆଗକୁ ଯାଆନ୍ତୁ, ଦେଖନ୍ତୁ ଏଠି ଆପଣଙ୍କର ମିଳିଯିବ, ଆପଣଙ୍କର ରେଲୱେର ଅଫିସିଆଲ ୱେବସାଇଟ୍ ଆପଣ ପାଇଯିବେ। ତାପରେ କ୍ଲିକ୍ କରିବେ, କ୍ଲିକ୍ ହିୟର ଟୁ ଭିୟୁ ଇଣ୍ଡିଭିଜୁଆଲ ସ୍କୋର, ଏଠି ଯାଇକି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଏଠି ଆପଣ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆସିଯିବ, ଓ ଲଗ୍ଇନ୍ରେ ନିଜର ରେଜିଷ୍ଟ୍ରେସନ ନମ୍ବର ଦେବେ, ଆଉ ପାସୱାର୍ଡ଼ରେ ଆପଣ ଡେଟ୍ ଆପଣ ଡେଟ୍ ଅଫ୍ ପାର୍ଟି ଦେବେ। ଆଗେ ଯାଇକି ଏଠି ଗୋଟେ କୋଡ଼କୁ ଫିଲଅପ୍ କରିଦେବେ, ତାପରେ ଯାଇକି ଏଠି ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କୁ କେମିତି ଇଣ୍ଟରଫେସ୍ ଶୋ କରିବ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ସାଙ୍ଗର ଇଣ୍ଟରଫେସ୍, ସନ୍ଦୀପ କୁମାର ସାହୁଙ୍କର। ଦେଖନ୍ତୁ ତାଙ୍କର ପ୍ରି କ୍ୱାଲିଫାଇ, ମାନେ CBT 1 କ୍ୱାଲିଫାଇ ହୋଇଯାଇଛନ୍ତି, ଓ CBT 2 ପାଇଁ ସେ ଆପିୟର କରିବାକୁ ଯିବେ। ଦେଖନ୍ତୁ ଏଠି ତାଙ୍କର ସ୍କୋର କାର୍ଡ଼, ମତଲବ ଟୋଟାଲ୍ ମାର୍କ ଆଉଟ୍ ଅଫ୍ 70 ସେ କେତେ ସିକ୍ୟୁର କରିଥିଲେ, 32.66। ଆପଣ ବି ନିଜର ମାର୍କ ଏଠି ଦେଖିପାରିବେ, ଆଉ ପ୍ରୋ ରେଟେଡ୍ ମାର୍କ ଆଉଟ୍ ଅଫ୍ 100। ତ 100ରୁ କେତେ ଏଇଟା କାଲକୁଲେଟ୍ କରାଯାଇକି ଲେଖାଯାଇଛି, 44.74। ତ ଆଶା କରୁଛି ଆପଣ ବି ନିଜର ରେଜଲ୍ଟ ଏମିତି ଦେଖିପାରିବେ, ଯେଉଁମାନେ CBT 1 କ୍ୱାଲିଫାଇ କରିଛନ୍ତି। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଜ୍ୟାଦା ବହୁତ ଅଧିକ ସାହାଯ୍ୟ କରିଥିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣଙ୍କୁ ଡେଲି ଏମିତି ଅପଡ଼େଟ୍ ଭିଡ଼ିଓ ମୁଁ ଦେଉଥିବି, କେଉଁ ବି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ବି ହେଉ, ଡେଲି ଜବ୍ ଅପଡ଼େଟ୍ ଆପଣଙ୍କୁ ମିଳିଯିବ ଏଇ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।